ଏହେଉଛି ଜଗତସିଂହପୁର ଜିଲ୍ଲା ରାହାମାଠାରେ ଥିବା ପାର୍ବତୀ ପାୱଲୁମ୍ର ଦୃଶ୍ୟ। ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ହୋଇ ପଡ଼ିବା ଯୋଗୁଁ ଏହା ଏବେ ସରୀସୃପମାନଙ୍କର ଆଶ୍ରୟସ୍ଥଳ ପାଲଟିଛି। 1982 ମସିହାରେ ରାହାମାଠାରେ ଗଢ଼ି ଉଠିଥିଲା ପାର୍ବତୀ ପାୱଲୁମ୍। ଏହା ସ୍ଥାନୀୟ ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କ ମନରେ ସୃଷ୍ଟି କରିଥିଲା ଅନେକ ଆଶା ଭରସା। ପାଖାପାଖି 400ରୁ ଉର୍ଦ୍ଧ ବୁଣାକାର ଓ ଅନ୍ୟାନ୍ୟ କର୍ମଚାରୀ ଏଠାରେ ନିଯୁକ୍ତି ପାଇବା ସହ ସେମାନଙ୍କ ଦ୍ୱାରା ଏଠାରେ ବହୁ ଉଚ୍ଚମାନର କପଡ଼ା ଉତ୍ପାଦନ ହୋଇ ରାଜ୍ୟ ତଥା ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। ଏହି କପଡ଼ାରୁ ବିଭିନ୍ନ ଶାଢ଼ୀ, ବେଡ୍ସିଟ୍, ସାର୍ଟ, ଗାମୁଛା, ଲୁଙ୍ଗି, ଡୋସ୍କିନ୍ ଆଦି ତିଆରି କରାଯାଉଥିଲା। ଦୀର୍ଘ 12 ବର୍ଷ କାଳ ଏହି ମିଲ୍ ଚାଲିବା ପରେ 2001 ମସିହାରେ ହଠାତ୍ ସରକାର ଏହାକୁ ବନ୍ଦ କରିଦେଲେ, ଫଳରେ ଏଠାରେ କାମ କରୁଥିବା କର୍ମଚାରୀମାନେ ଜୀବିକା ହରାଇ ଘରେ ବସିବାକୁ ବାଧ୍ୟ ହୋଇଛନ୍ତି ଆଉ ନିଜର ଜୀବିକା ହରାଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଆମେ ଜାଣିପାରୁଛୁ ଯେ ଆମର 2001ରେ ସେ ନିଜେ ନୋଟିସ୍ ଦେଇ ବନ୍ଦ କରିଦେଲେ 30 ଜୁନ୍ 2001 ନୋଟିସ୍ ଦେଲେ ଯେ ଯେଉଁ ଶ୍ରମିକମାନେ ଚାହୁଁଛନ୍ତି ତାଙ୍କର ବକେୟା ପ୍ରାପ୍ତ ଥିବ ଦରମା ଇତ୍ୟାଦି ନେବା ପାଇଁ ସେମାନେ ଦରଖାସ୍ତ କରନ୍ତୁ, ଆମେ ଦେଇଦେବୁ, କିନ୍ତୁ ଏବେଠାରୁ ମିଲ୍ ଆଉ ଚାଲୁ କରିବା ଅସମ୍ଭବ। ତେଣୁ ଆମେ ତାଙ୍କ ନୋଟିସ୍ ଅନୁଯାୟୀ ଦରଖାସ୍ତ ଦେଲୁ। ଦରଖାସ୍ତ ଦେଲା ପରେ ଦରଖାସ୍ତ ନିଆଗଲା, ନିଆହେଇକି ସେଟା ଅଡ଼ିଟ୍ ବି କରାଗଲା। ଅଡ଼ିଟ୍ ପରେ ଆମକୁ କହିଲେ ବକେୟା ଦରମା ଆଉ ଇତ୍ୟାଦି ଆମକୁ ଦିଆଯିବ। ତାପରେ ସେମାନେ ଆଉ ଆମକୁ ଦରମା 2001 ପର୍ଯ୍ୟନ୍ତ ଦେଇନାହାନ୍ତି କି କେବେ ଦେଇନାହାନ୍ତି। ନଦେବା ଫଳରେ ଶ୍ରମିକମାନେ ବହୁତ ଆପତ୍ତି କରିଛନ୍ତି ଏବଂ ହାଇକୋର୍ଟ ବି କରିଛନ୍ତି। କୋର୍ଟ ହିଁ ନିର୍ଦ୍ଦେଶ ଦେଲା ପରେ ସେମାନେ ଏପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମ ଦରମା ଆଉ ଇତିହାସ ଦେଲେ ଗରିବ ଶ୍ରମିକ ପ୍ଲସ୍ ଆମେ ବି ନିଜେ ଚଳିପାରିବୁ। ଏପଟେ ହେଇଛି ବାହାର କୋଲକାତା, ଫରେନ୍, ତା'ପରେ ବାଙ୍ଗାଲୋର ଏସବୁ ଜାଗାକୁ ଯାଇଛି ଏବଂ ଏ କପଡ଼ା ଦେଶରେ ବହୁତ ଆଦୃତ ହୋଇଛି, ଯାହାଫଳରେ କି ଓଡ଼ିଶାରେ ଆମର ଏ ମିଲ୍ଟି ଫାଷ୍ଟ ହେଇଥିଲା। ମୁଁ ଏଠି ଚେକର କାମ କରୁଥିଲି, କପଡ଼ା ଚେକିଂ କରୁଥିଲି, ଦୀର୍ଘ 10 ବର୍ଷ ଧରି କାମ କରିଛି। ତା'ପରେ ମିଲ୍ ବନ୍ଦ ହୋଇଗଲା, ଆମେ ବହୁତ ଜାଗାରେ ଗୁହାରି କରିଛୁ ଆଉ ଆମେ ଏବେ ଦାବି କରୁଛୁ ଆମର ସାଲାରିଟା ବାକି ରହିଛି, ଯାହାଫଳରେ ଆମେ ପେନ୍ସନ୍ ପାଇପାରୁନୁ ଆଉ ପିଲା ଛୁଆ ବହୁତ ହଇରାଣ ହରକତ ହେଉଛନ୍ତି। ଏଇ ଆମ ପିଲାମାନେ ଗୁଜୁରାଟ ଫୁଜୁରାଟରେ କାମ କରୁଛନ୍ତି, ସେମାନେ ଆସି ଲକଡାଉନ୍ ପିରିୟଡ଼ରେ ଘରେ ଅଛନ୍ତି। ଆମେ ଚାହୁଁଛୁ ଯଦି ଆମ ମିଲ୍ଟା ଆମ ଜିଲ୍ଲାରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲୁ କରିଦିଅନ୍ତି ତାହେଲେ ଆମ ପିଲାମାନେ କାମ କରିବେ। ଆମେ ବହୁତ ଦୁଃଖରେ ଅଛୁ, କିଏ ଚା ଦୋକାନ କିଏ ପାନ ଦୋକାନ କରି ଜୀବନଯାପନ କରୁଛନ୍ତି, ଅଧେ ଲୋକ ମରିଗଲେଣି, କିଛି ଲୋକ ମରିଗଲେଣି ଖାଇବା ବିନା। ତେଣୁ ଏଇଟା ଆମେ ଡିମାଣ୍ଡ କରୁଛୁ ଆଉ ବହୁତ ଜାଗାରେ ଆମେ ଗୁହାରି କରୁଛୁ, କେହି ଶୁଣିବାର ନାହିଁ। ଆମର ବିଭିନ୍ନ ପ୍ରକାର ଲୁଗା ଲୁଙ୍ଗି, ଲଙ୍ଗ କ୍ଲଥ ଆଉ ପପ୍ଲିନ୍ କପଡ଼ା, ସାର୍ଟ କପଡ଼ା, ଲୁଙ୍ଗି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଥିଲା ଏବଂ ଆହାର ଚାହିଦା ବହୁତ ଥିଲା। ମୁଁ ଏଠି ପାର୍ବତ ପାୱଲୁମ୍ରେ ତନ୍ତ୍ର ଚଳାଉଥିଲି, ଡିପାର୍ଟମେଣ୍ଟ କାମ କରୁଥିଲି। 1982 ଓଡ଼ିଶା ବନ୍ୟା ହେଲା ଜଗତସିଂହ ଜିଲ୍ଲାକୁ, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ବସନ୍ତ କୁମାର ବିଶ୍ୱାଳ ଏଇ ମିଲ୍ଟାକୁ ସ୍ଥାପନ କରିଥିଲେ, ଯିଏକି ଆମ ଓଡ଼ିଶା ଲୋକ ଓଡ଼ିଶା ପିଲା ଓଡ଼ିଶାରେ ରହନ୍ତୁ, ବାହାରକୁ ଧାନ ଖଟ ଯାଆନ୍ତୁ, ବନ୍ୟାରେ ବହୁତ ହଇରାଣ ହରକତ ହେଉଥିଲେ। ତା'ପରେ ମିଲ୍ ଚାଲୁ ହେଲା 1982 ମସିହାରୁ 85 ମସିହାରେ ବର୍ତ୍ତମାନ କାମ କଲା, 2001 ମସିହାରେ ମିଲ୍ କମ୍ପାନୀ ବନ୍ଦ କରିଦେଲେ, ପରିଚାଳନା ଅପାରଗତା ଟୋଟାଲ ବନ୍ଦ କଲେ, କମ୍ପାନୀ ନୋଟିସ୍ ଦେଲା ଆଉ ଆମ ଯୋଗାଇ ପାରିବି ନାହିଁ କି ଆମେ ଦାବି କଲେ ଆମ ଦରମା ଦିଆଯାଉ ଆଉ ଇପିଏଫ୍ ଯେଉଁ ବନ୍ଦ ଅଛି ତାକୁ ଦିଆଯାଉ, ଯେତେ ଦାବି କଲେ ତ କମ୍ପାନୀ ଶୁଣିଲା କିଛି ନାହିଁ। ଏବେ ଆମେ ଦାବି କରୁଛୁ ଆମର ବକେୟା ପଇସା ଦେବା ସଙ୍ଗେ ସଙ୍ଗେ କମ୍ପାନୀ ଚାଲୁ କରାଯାଉ, ଆମ ପିଲା ଛୁଆ ଯେମିତି ପିଲା ରୋଜଗାର କରନ୍ତୁ ଆମେ ଉପକୃତ ହେବୁ। ମିଲ୍ ବନ୍ଦ ହେବାକୁ ଏହାରି ଭିତରେ ପାଖାପାଖି 20 ବର୍ଷ ବିତିଗଲାଣି, ହେଲେ ଜୀବିକା ହରାଇଥିବା ବୁଣାକାରମାନଙ୍କୁ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଆସୁଛି, ହେଲେ ଏହା ପୂରଣ ହେବାର ନାଁ ଧରୁନାହିଁ। ସେପଟେ ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏଥିସହିତ ସେମାନଙ୍କର ବାକି ରହିଯାଇଥିବା ଦରମା ଓ ଅନ୍ୟାନ୍ୟ ପ୍ରାପ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଏ ବାବଦରେ ସ୍ଥାନୀୟ ପ୍ରଶାସନ ତଥା ସରକାରଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଶେଷରେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ଜୀବିକା ହରାଇଥିବା ଏହି ବୁଣାକାରମାନେ। ତେବେ ସରକାର ଏଭଳି ଏକ ମହାମାରୀ ସମୟରେ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ସହ ବୁଣାକାରମାନଙ୍କ ବକେୟା ଦରମା ଟଙ୍କା ପ୍ରଦାନ ନ କଲେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏ ବାବଦରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏହାର ଅନୁଧ୍ୟାନ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଆମେ ଚାହୁଁଛୁ ଏ ଅଞ୍ଚଳରେ ମିଲ୍ ଟିକେ ଆମେ ଯେଉଁ ଯୁବପିଢ଼ି ବେକାର ହେଇ ବୁଲୁଛୁ, ସୁରଟରେ ହେଉ ବା ଗୁଜୁରାଟରେ ହେଉ, ଯେଉଁ ଲୋକ ବା ଭାଇମାନେ ଆମର ସବୁ କାମ କରୁଥିଲେ, ବର୍ତ୍ତମାନ ଆମର ଯେଉଁ ଦାଦା ବା ଭାଇମାନେ ଯେଉଁ କାମ କରୁଥିଲେ
ସେମାନେ ଏବେ ଗାଁକୁ ଫେରିଛନ୍ତି। ଏ କରୋନାର ପରିସ୍ଥିତି ବହୁତ ସଂକଟାପୂର୍ଣ୍ଣ। ଆମେ ଚାହୁଁଛୁ ବାହାରକୁ ନ ଯାଇ ଆମ ଏଇ ଭାଇମାନେ ଦାଦାମାନେ ଏଇଠି କାମ କରନ୍ତୁ ଏବଂ ତାଙ୍କର ରୋଜଗାର କ୍ଷମତାକୁ ଏଇଠି ବଢ଼ାନ୍ତୁ। ଏବେ ଏଠି କାମ ମିଲ୍ଟା ଉପନେଲେ ବହୁତ ଶ୍ରମିକ ଏଠିକାର ଯୁବପିଢ଼ି ବହୁତ ଉନ୍ନତି ହେବେ ଓ ରୋଜଗାର ପାଇପାରିବେ। ତ ଆମେ ଚାହୁଁଛୁ ଏଇଟାକୁ ରିଓପନ୍ କରାଯାଉ ଏବଂ ଲୋକମାନଙ୍କୁ ତାଙ୍କର ଯେଉଁ ବକେୟା ପଇସା ପଡ଼ିଛି ବାକି ସେଇଟାକୁ ଦିଆଯାଉ ଏବଂ ଏଇଟା ରିଓପନ୍ କରାଯାଉ। ନଚେତ ନାହିଁ ଆମେ ବାଧ୍ୟ ହୋଇକରି ପ୍ରଶାସନ ଯଦି ଆ ଉପରେ କିଛି ପଦକ୍ଷେପ ନ ନିଏ ତାହେଲେ ଆମେ ବାଧ୍ୟ ହୋଇକରି ମାଆ ମାନେ ସମସ୍ତଙ୍କୁ ନେଇ ଅଜା ଦାଦା ଯେଉଁମାନେ ସବୁ କାମ କରୁଥିଲେ ରାଜରାସ୍ତ ଗଲେ। ଦେଖନ୍ତୁ ସ୍ପିନିଂ ମିଲ୍ର ପୁନରୁଦ୍ଧାର ପାଇଁ ଆଉ ତା'ର ପ୍ରାସଙ୍ଗିକତା ପାଇଁ ଏବଂ ସେଇଟା କାର୍ଯ୍ୟକ୍ରମ ହୋଇପାରିବ କି ନାହିଁ ସେ ସମସ୍ତ ବିଷୟ ଅନୁଧ୍ୟାନ କଲାପରେ ଯାହା କିଛି ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ସେ ତ ବହୁତ ଦିନ ହେଲା ଅକାମୀ ହୋଇକି ପଡ଼ିଛି। ତେଣୁ ଆମ ପାଖରେ ଯେଉଁ ସ୍କିଲ୍ ଲୋକମାନେ ଆପଣ ଆସିଛନ୍ତି ବୋଲି କହୁଛନ୍ତି ଆମ ଜିଲ୍ଲାରେ ସେମିତି ସ୍କିଲ୍ ମ୍ୟାପିଂ ବର୍ତ୍ତମାନ ଆମର ଚାଲିଛି। ସେଇଟା ସରିଗଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ କେତେ ସ୍କିଲ୍ ଲୋକ ଆମ ପାଖରେ ଅଛନ୍ତି। ସେଇଟା ଜଣାପଡ଼ିଲା ପରେ ତାପରେ ପଦକ୍ଷେପ ନିଆଯିବ। ଗୋଟେପଟେ ମହାମାରୀ ପାଇଁ ସାରା ରାଜ୍ୟରେ ଦେଖାଦେଇଛି ବେକାରୀ ସମସ୍ୟା, ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପାୱାରଲୁମ୍ ବନ୍ଦ ହୋଇ ପଡ଼ିରହିବା ଯୋଗୁଁ ଏହା ସମସ୍ୟାକୁ ଦ୍ୱିଗୁଣିତ କରୁଛି। ତେଣୁ ଯଦି ସରକାର ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତେ ତାହେଲେ ହୁଏତ କିଛି ମାତ୍ରାରେ ବେକାରୀ ସମସ୍ୟା ଦୂର କରାଯାଇପାରନ୍ତା। ଜଗତସିଂହପୁର ମାନସ କାନୁନଙ୍କ ରିପୋର୍ଟ।